ଓଡ଼ିଶା ପୋଲିସ ମାଓବାଦୀମାନେ ବିରୁଦ୍ଧ ଯୋଡ଼ିଏ ବହୁତ ଭଲ ସଫଳତା ଆଜି ପାଇଛନ୍ତି, ସେହି ବାବଦରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ସବୁଠୁ ଭଲ ସଫଳତା ଆମେ ପାଇଛୁ, ଜଣେ ମାଓବାଦୀ ବଡ଼ ନେତା ଥିଲେ ଦୁବାସୀ ଶଙ୍କର, ବହୁତ ନାଁ ମାଓବାଦୀ ନେତାମାନଙ୍କ ଥାଏ, ତାଙ୍କ ନାଁ ବି ଦୁବାସୀ ଶଙ୍କର, ମହେନ୍ଦ୍ର, ମହେଶ, ରମେଶ, ଅରୁଣ ଏବଂ ଅତ୍ୟନ୍ତ ନାଁ ସେ ଥିଲା। ସେ ମାଓବାଦୀ ସଂସ୍ଥାର ଶୀର୍ଷ ନେତା କହିହେବେ। ତାଙ୍କ ଉପରେ ଆମର 20 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ତାଙ୍କୁ କୋରାପୁଟ ଟିମ୍ର DBF SOG BSF ସହାୟତା ସେ କାଲି ଧଲେ ବେପାରୀଗୁଡ଼ା ଥାନା ଏରିଆରେ। ସେ ଆଉ କେତେ ମାଓବାଦୀମାନେ ସାଙ୍ଗେ କୁଚକ୍ର ରଚୁଥିଲେ, ତାଙ୍କ ପାଖରେ ଆମେ ଗୋଟିଏ ଇନ୍ସାସ୍ ରାଇଫଲ ଏବଂ ଆମ୍ୟୁନିସନ୍ ଏବଂ ଗୋଟେ କିଣ୍ଡଲ ଫୋନ୍ ଏବଂ ଅନ୍ୟ ସାମଗ୍ରୀ ଜବ୍ଦ କରିଛୁ। ଆଜି କୋରାପୁଟ ପୋଲିସ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛି। ତାଙ୍କ ନାଁ ସେ କାଲିର ଇନ୍ସିଡେଣ୍ଟ ଉପରେ, କାଲି ସକାଳର ଇନ୍ସିଡେଣ୍ଟ ଉପରେ ବେପାରୀଗୁଡ଼ା ଥାନାରେ 145 ନମ୍ବର କେସ୍ ରୁଜୁ କରାଯାଇଛି। IPC UAPA ଆର୍ମ ସେକ୍ଟର ବିଭିନ୍ନ ସେକ୍ସନ ଅନ୍ତର୍ଗତରେ ଗତ 20 ବର୍ଷର ସେ ଅରେଷ୍ଟ ହୋଇଥିବା ସବୁଠୁ ହାଇ ରାଙ୍କିଙ୍ଗ ମାଓଇଷ୍ଟ ଓଡ଼ିଶା ପୋଲିସ ହାତରେ।